ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଗୋଟେ ମୋଟିଭେସନାଲ୍ ପ୍ରୋଜ୍ କହିବି, ଯାହାର ନାଁ "ଏ ଜୀବନର ବି କିଛି ମୂଲ୍ୟ ଅଛି"। ଏ ଦୁନିଆରେ ସବୁ କିଛିର ମୂଲ୍ୟ ରହିଛି। ଏ ଜୀବନର ବି କିଛି ମୂଲ୍ୟ ଅଛି। ଈଶ୍ୱର ସମସ୍ତଙ୍କୁ କିଛି କିଛି ଗୁଣ ଦେଇ ତାଙ୍କୁ ଗୁଣବାନ କରିଛନ୍ତି ଆଉ ସବୁ କିଛିକୁ ଠିକ୍ ଭାବେ ତୁଲାଇବା ପାଇଁ ମଣିଷକୁ ଗଢ଼ିଛନ୍ତି। ଏ ସଂସାରରେ ଏକମାତ୍ର କଥା କୁହାଯିବ ମଣିଷ, ଯାହା ପାଖରେ ବୁଝିବାର ଶକ୍ତି ଅଛି। ହେଲେ ଏ ଶକ୍ତି ଥାଇ ବି ବେଳେବେଳେ ମନୁଷ୍ୟ ଅବୁଝା ସାଜୁଛି। ହଁ, ମାନୁଛି, ଜୀବନ ତ ଏକ ସମସ୍ୟାମୟ ପଥ। ହେଲେ ଆମକୁ ଜୀବନର ପଥ ଚାଲିବାର ଅଛି। ଜୀବନ ଆମକୁ ଏମିତିରେ ମିଳିଯାଇନି। ଏ ଜୀବନର କିଛି ଉଦ୍ଦେଶ୍ୟ ରହିଛି। ଏ ଜୀବନର ପଛର ଉଦ୍ଦେଶ୍ୟକୁ ବୁଝିବାକୁ ଚେଷ୍ଟା କର। ଯିଏ ଜୀବନ ଦେଇଛି, ଜୀବନ ନେବାର ଅଧିକାର ବି ତାର ଅଛି। ଏ ଜୀବନ କିଛି ମୂଲ୍ୟ ରହିଛି। ମୋହମାୟାର ଏ ଦୁନିଆ, ଏ ଦୁନିଆ ମୋହମାୟାର ଅନ୍ଧପୁଟୁଳି ଆଖିରେ ବାନ୍ଧି ତୁମକୁ ଅନ୍ଧ କରିଦେବ। ତୁମେ ଯଦି ଜୀବନର ସଠିକ୍ ପଥକୁ ଚିହ୍ନିପାରିବ, ତେବେ ଅନ୍ଧାର ଦୁନିଆ ବି ତୁମକୁ ଆଲୋକିତ ଲାଗିବ। ଜୀବନର ରାସ୍ତାରେ ଯେବେ ଝୁଣ୍ଟି ପଡ଼ିବ, ତେବେ କ'ଣ ଚାଲିବା ଛାଡ଼ିଦେବ? ପଥରେ ଯଦି ସମସ୍ୟା ଦେଖାଦେବ, ତେବେ କ'ଣ ଜୀବନ ହାରିଦେବ? ହଁ, ମାନୁଛି, ଜୀବନ ତ ଆଖି ପିଛୁଳାକେ ଚାଲିଯିବ। ହେଲେ ତାପରେ କ'ଣ ହେବ, କେବେ ଚିନ୍ତା କରିଛନ୍ତି? ଗୋଟେ ପୁଅକୁ ହରାଇବା ପରେ ବାପାର ଦୁଃଖ କେବେ ଦେଖିଛନ୍ତି? ତା ମାଆର ବୁକୁଫଟା କାନ୍ଦ କେବେ ଶୁଣିଛନ୍ତି? ଗୋଟେ ଝିଅକୁ ହରାଇଥିବା ପରିବାରର ଯନ୍ତ୍ରଣା କ'ଣ କେବେ ଜାଣିଛନ୍ତି? ଗୋଟେ ବାପାକୁ ହରାଇଥିବା ପରିବାରର ଦୁଃଖ କେବେ ଦେଖିଛନ୍ତି? ମା ଚାଲିଗଲେ ପରିବାରର କ'ଣ ହେବ, କେବେ ଭାବିଛନ୍ତି? ଯେତେବେଳେ ଏସବୁକୁ ବୁଝିପାରିବେ, ତେବେ ଏ ଜୀବନ ହାରିବା ବି ଡର ଲାଗିବ। ଆରେ, ଏ ଜୀବନଟା କ'ଣ ଖେଳନା, ତା ସହ ଖେଳାଯିବ? ଏ ଅଧିକାର ଦେଲା କିଏ? ଏ ଜୀବନର ବି କିଛି ମୂଲ୍ୟ ଅଛି। ହଁ, ଏ ଜୀବନର ବି କିଛି ମୂଲ୍ୟ ଅଛି।